ନମସ୍କାର ଆଜି ଜାନୁଆରୀ 14 ତାରିଖ ରବିବାରର ରାଶିଫଳ ପ୍ରଥମେ ଆମେ ଜାଣିବା ମେଷ ରାଶିଙ୍କ ବିଷୟରେ ଆଜିର ଚନ୍ଦ୍ର ସହ ମଙ୍ଗଳ ଯୋଗ ଲକ୍ଷ୍ମୀ ଯୋଗ ସୃଷ୍ଟି କରୁଥିବାରୁ ଯେମିତି ପାଇବେ ସେମିତି ମଧ୍ୟ ଖର୍ଚ୍ଚ କରିବେ ବାଧ୍ୟବାଧ୍ୟକତାରେ ପଡ଼ି ଯାତ୍ରା କରିବେ ଏବଂ ମଙ୍ଗଳ ହେତୁ ସ୍ୱାସ୍ଥ୍ୟ ହାନି ହେବାର ସୂଚନା ରହିଅଛି ପାରିବାରିକ ସ୍ଥିତି ସମ୍ପୂର୍ଣ୍ଣ ଉନ୍ନତି ଦେଖାଦେବାର ଆଶଙ୍କା ଅଛି ଆନୁଷ୍ଠାନିକ କାମ ଓ ପ୍ରଶାସନ ଅଧ୍ୟାପନା କ୍ଷେତ୍ରର ଶୁଭ ଫଳ ମିଳିବ ଏଥର ଆମେ ଜାଣିବା ବୃଷ ରାଶିଙ୍କ ବିଷୟରେ ଅଷ୍ଟମସ୍ଥ ରହି ଶନି ଓ ବୁଧ ଆପଣଙ୍କୁ ବିଭିନ୍ନ ସମସ୍ୟା ମଧ୍ୟରେ ବ୍ୟତୀତ କରିପାରେ କର୍ମକ୍ଷେତ୍ରରେ ଯାହାକୁ ଯାହା ଆପଣ କହିବେ ସେମାନେ ଆଜି ଭୁଲ ବୁଝିବେ ଆପଣଙ୍କୁ ଓ ସେହି ବ୍ୟକ୍ତି ପରେ ମଧ୍ୟ ଆପଣଙ୍କୁ ଓଲଟା ପ୍ରକାର କଥାବାର୍ତ୍ତା କରିବେ ସାଧାରଣ କେତେକ ବ୍ୟତିକ୍ରମ ହେତୁ ଆପଣଙ୍କ ଯାତ୍ରା ସଫଳ ହୋଇନପାରେ ଏବଂ ଅସୁବିଧାରେ ମଧ୍ୟ ଆପଣ ପଡ଼ିପାରନ୍ତି ଏଥର ଆମେ ଜାଣିବା ମିଥୁନ ରାଶିଙ୍କ ବିଷୟରେ ଶନି କେତୁଙ୍କ ସ୍ଥିତି ଫଳରେ କୌଣସି କାମ ସହଜରେ ସମ୍ପନ୍ନ ହୋଇପାରିବ ନାହିଁ ଆକସ୍ମିକ ଭାବରେ ଖର୍ଚ୍ଚ ଭାର ବଢ଼ିବ ଏବଂ ପରିସରରେ ବିରକ୍ତି କଥା କହି ଆପଣ ଅସଂଯମତା ହରାଇପାରନ୍ତି ଅପଦସ୍ଥ ମଧ୍ୟ ହୋଇପାରନ୍ତି କ୍ରୀଡ଼ା କଳା ସାହିତ୍ୟ ପ୍ରଶାସନିକ କ୍ଷେତ୍ରରେ ଆପଣ ଉଚ୍ଚ ସମ୍ମାନ ପାଇବାର ଆଶା ରହିଅଛି ଏଣୁ ଆପଣ ଜଗି ରଖି କାମ କରନ୍ତୁ ଏଥର ଆମେ ଜାଣିବା କର୍କଟ ରାଶିଙ୍କ ବିଷୟରେ ବିଭିନ୍ନ ପ୍ରକାର ଦାୟିତ୍ୱ ସମ୍ଭାଳିବାରେ ଆପଣ ନୟାନ୍ତ ହୋଇପାରନ୍ତି କିନ୍ତୁ ଶୁଭଗ୍ରହ ଆପଣଙ୍କର ସୁପ୍ରଭାବରେ କୌଣସି କାମରେ ଉହରି ଆସିବେ ନାହିଁ ବନ୍ଧୁମାନଙ୍କ ପରାମର୍ଶରେ ଅର୍ଥ ଲାଭର ସୂଚନା ରହିଅଛି ତଥାପି ରାହୁଙ୍କ କୁପ୍ରଭାବରୁ ଅଧିକାଂଶ ସମୟ ଆପଣ ଅନ୍ୟମନସ୍କ ରହିବେ ଏଥର ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ ସ୍ୱାସ୍ଥ୍ୟ ସମସ୍ୟା ସାଙ୍ଗକୁ ଅର୍ଥ ସଙ୍କଟ ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ଅଛି ଏବଂ ଆପଣ ଯେଉଁଭଳି ଚିନ୍ତା କରିବେ ସେହିଭଳି ଭାବରେ ଆପଣଙ୍କ କାମ ଗୁଡ଼ିକ ହେବ କିନ୍ତୁ ନିଜ ପାଇଁ ନିଜେ ଆପଣ ଏଭଳି କଥାବାର୍ତ୍ତା କରିବେ ଅଶାନ୍ତି ବାତାବରଣ ସୃଷ୍ଟି ହେବାର ଆଶଙ୍କା ଅଛି ଏବଂ ଆପଣଙ୍କ ପାଇଁ କୌଣସି ବ୍ୟକ୍ତି କିଛି ନା କିଛି କଥା କହିବା ଦ୍ୱାରା ଆପଣଙ୍କର ଅସୁବିଧାର ସମ୍ମୁଖୀନରେ ଆପଣ ପଡ଼ିପାରନ୍ତି ବା ଅସୁବିଧା ସମ୍ମୁଖୀନ ହୋଇପାରେ ଆପଣ ଅନ୍ୟମାନଙ୍କ ସହିତ ବାରମ୍ବାର ଭୁଲ କାମ କରିବାକୁ ମଧ୍ୟ ପଛେଇବେ ନାହିଁ ଆପଣ କିଛି ନ କହିଲେ ମଧ୍ୟ ସଭା ସମିତିରେ ଆପଣଙ୍କର କଥା ଗୁଡ଼ିକ ସେମାନଙ୍କୁ ଓଲଟା ପ୍ରକାର ଲାଗିବ ତେଣୁ ଆପଣ ଜଗି ରଖି କଥାବାର୍ତ୍ତା କରନ୍ତୁ ଏଥର ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ ନିଜ ସହ ଭଲ ସମ୍ପର୍କ ରହିଥିବା ଲୋକମାନେ ସହଯୋଗ ଲାଭ କରି ଅଭଳିଷିତ କାମ ହାସଲ କରିବେ ପରିବାର ଭିତରେ କିଛିଟା ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଅଛି ଏବଂ ତା ସହିତ ପ୍ରତିବନ୍ଧକ ମଧ୍ୟ ସୃଷ୍ଟି ହେବା ହୋଇପାରେ ପିଲାଙ୍କ ସକାଶେ ଅନ୍ୟମାନଙ୍କ ନିକଟରେ ମୁଣ୍ଡ ନୁଆଇବାକୁ ପଡ଼ିବ ଭ୍ରମଣ ଜନିତ କ୍ଲାନ୍ତ ଅନୁଭବ କରିପାରନ୍ତି ଏଥର ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ ଅଫିସ୍ କିମ୍ବା କର୍ମକ୍ଷେତ୍ରରେ ରହୁଥିବା କେତେକ କାରଣରୁ ଗୁଡ଼ାଏ କାମ ହାତକୁ ନେଇ ଆପଣ ବ୍ୟସ୍ତ ହେବେ ଓ ବନ୍ଧୁଙ୍କ ଆଲୋଚନାରେ ଅପ୍ରିୟ ସତପ୍ରକାଶ କରିବା ହେତୁ ପରୋକ୍ଷ ଶତ୍ରୁତା ସୃଷ୍ଟି ହୋଇପାରେ ଆଜିର ଯାତ୍ରା ସଫଳତା ପାଇବ କିନ୍ତୁ ଫେରନ୍ତା ସମୟରେ ମନସ୍ତାପ କରିବାକୁ ଆପଣଙ୍କୁ ପଡ଼ିପାରେ ଏଥର ଆମେ ଜାଣିବା ବିଛା ରାଶିଙ୍କ ବିଷୟରେ ଶୁଭଗ୍ରହ ପ୍ରଭାବରେ ଆପଣଙ୍କ ଚିନ୍ତାଧାରା ବ୍ୟବହାର ବ୍ୟତିକ୍ରମ ପରିସ୍ଥିତିକୁ ଓଲଟ ପାଲଟ କରିଦେଇପାରେ କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା କଲେ କିଛି ଲାଭ ହେବନି ବରଂ ଫଳ ଓଲଟା ହେବ ଆପଣ କୌଶଳ ପ୍ରୟୋଗ କରି କିଛି କାମ ହାସଲ ମଧ୍ୟ କରିବେ ଏଜେନ୍ସି ରାଜନୀତି ନୂତନ କର୍ମାରମ୍ଭ ଓ କଳା ସାହିତ୍ୟ ପ୍ରବୃତ୍ତିରୁ ସୁଫଳ ପାଇବେ ଏଥର ଜାଣିବା ଧନୁରାଶିଙ୍କ ବିଷୟରେ ପରିସ୍ଥିତି ବିଷମତାରେ ଅଧିକାଂଶ ସମୟ ନେଗେଟିଭ ଚିନ୍ତାଧାରା ଆପଣଙ୍କ ମନକୁ ବିବ୍ରତ କରିପାରେ ପ୍ରତ୍ୟେକ କ୍ଷେତ୍ରରେ ପରୋକ୍ଷ ଶତ୍ରୁତା କରି କୁପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ ଏବଂ ଆପଣ ମଧ୍ୟ ସେହିଭଳି ଆପଣଙ୍କ ମନକୁ ଚିନ୍ତାଧାରାକୁ ଆଣିପାରନ୍ତି ସହକର୍ମୀ ଭାଇ ଭଉଣୀ କିମ୍ବା ଅଧସ୍ତନ କର୍ମଚାରୀଙ୍କ ଦ୍ୱାରା ଆପଣଙ୍କ କାର୍ଯ୍ୟ ସାଧନ କରିବେ ଓ ଅନ୍ୟମାନଙ୍କ ଠାରୁ ଅର୍ଥ ଆଦାୟ କରିବାର ସଫଳତା ଅର୍ଜନ କରିବେ ଏବେ ଆମେ ଜାଣିବା ମକର ରାଶିଙ୍କ ବିଷୟରେ ଆଜି କର୍ମକ୍ଷେତ୍ରରେ ଜଣେ ବନ୍ଧୁଙ୍କ କାର୍ଯ୍ୟକଳାପ ଆପଣଙ୍କୁ ଆଜି ଅସନ୍ତୁଷ୍ଟ କରିବାର ଆଶଙ୍କା ରହିଛି
ଶିଳ୍ପ ବାଣିଜ୍ୟ ବ୍ୟବସାୟ ପରିବହନ କ୍ଷେତ୍ରରେ ଆପଣଙ୍କର ଆଜି ସୁଫଳତା ପାଇବେ ଓ ଆପଣଙ୍କର କୌଣସି ନା କୌଣସି କ୍ଷେତ୍ରରେ ଯେକୌଣସି ଅସୁବିଧା ହେବ ସେଇଟା ସହଜରେ ସମାଧାନ ହେବାର ଆଶଙ୍କା ଅଛି। ଆପଣ କୌଣସି ପରିସ୍ଥିତିରେ ପଡ଼ି ଆପଣଙ୍କର ସମ୍ପର୍କୀୟମାନଙ୍କ ପାଖରେ କଅଁଳିଆ କଥା କହି ଆପଣଙ୍କ କାର୍ଯ୍ୟ ହାସଲ କରିବେ। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୌଣସି ବ୍ୟକ୍ତି ଆପଣଙ୍କ ପାଖରେ ଆଜି ଅର୍ଥକୁ କେନ୍ଦ୍ର କରି ଝଗଡ଼ା ସୃଷ୍ଟି କରିପାରିବ ଏବଂ ଆପଣଙ୍କ ମନକୁ ବିବ୍ରତ କରିପାରେ। ପୂର୍ବ ରାଗକୁ ନେଇ କାହା ସହିତ ଆପଣ ଝଗଡ଼ା ମଧ୍ୟ କରିପାରନ୍ତି। ଏହାଦ୍ୱାରା ଆପଣଙ୍କର କଳିର ସମାଧାନ ମଧ୍ୟ ହୋଇପାରିବ ନାହିଁ, କିନ୍ତୁ ଆପଣଙ୍କର ଯାତ୍ରା ବାଣିଜ୍ୟ ବ୍ୟବସାୟରେ ଅନ୍ୟମାନଙ୍କ ସହିତ କେତେକ ବ୍ୟତିକ୍ରମ ପରିଲକ୍ଷିତ ହେବାର ଆଶଙ୍କା ରହିଅଛି। ସାୟାରନେ କୌଣସି ଶୁଭ ଖବର ମନକୁ ଆପଣଙ୍କର ହାଲକା କରିବାର ସୂଚନା ମିଳୁଛି। ଏଥର ଆମେ ଜାଣିବା ମୀନ ରାଶିଙ୍କ ବିଷୟରେ। ରାଶିର ଚନ୍ଦ୍ର ଧନାଧିପତିଙ୍କ ସଙ୍ଗ ଲାଭ କରି ଅର୍ଥପ୍ରାପ୍ତିର ସମ୍ମାନ ଯୋଗ ଅଛି ଏବଂ ପ୍ରତ୍ୟେକ କାମରେ ଆଜି ଆପଣ ସଫଳତା ପାଇବେ। ସିଦ୍ଧିଲାଭ କରାଇବ। ଶାରୀରିକ ଅସୁସ୍ଥତା କାରଣରୁ କେତେକ କାମରେ ଆପଣଙ୍କର ବ୍ୟତିକ୍ରମ ପରିଲକ୍ଷିତ ହେବ ଏବଂ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅବହେଳା କରିପାରନ୍ତି, ଏଥିପାଇଁ ଆପଣଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ। କେତେକ କାମର ଅବହେଳା କରିବେ, ଏହାଦ୍ୱାରା କ୍ରୀଡ଼ା ଚଳଚ୍ଚିତ୍ର କ୍ଷେତ୍ରରେ ବେଶ ଆବୃତ ହେବେ ଓ ବ୍ୟବସାୟ ପରିବହନକୁ ଲାଭବାନ ହେବେ। ଆଜି ଆପଣଙ୍କର ରାଶିଫଳକୁ ମୁଁ ଏଇଠି ରଖୁଛି। ନମସ୍କାର। ସବସ୍କ୍ରାଇବ୍ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନକୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ